ଏହା ଜୟରାମ ବାଟି ନାମକ ଗୋଟିଏ ଗାଁ। ଏହି ଗାଁରେ ସୂର୍ଯ୍ୟ ଉଦୟ ପରେ ଆଉ ସୂର୍ଯ୍ୟାସ୍ତ ପୂର୍ବରୁ ସମସ୍ତେ ଘରେ ତିଆରି କରିଥିବା ଭୋଜନକୁ ଏଇଭଳି ପିଇବା ପାଣି ମଧ୍ୟ ଗାଁର ସୀମାରେ ସ୍ଥିତ ଶାନ୍ତାରା ମନ୍ଦିର ସିଡ଼ି ଉପରେ ରଖି ମୁଣ୍ଡିଆ ମାରିଲା ପରେ ହିଁ ଏହା ଏହି ଗାଁର ପ୍ରଥା। ରାତି ସମୟରେ କେହି ବି ସେଇ ରାସ୍ତା ଦେଇ ଯାଆନ୍ତିନି। ଯେଉଁମାନେ ଗଲେ ଏପର୍ଯ୍ୟନ୍ତ କେହି ବି ଫେରିଲେନି, କାହିଁକି ନା ତାହା ଭୂତଙ୍କର ରାସ୍ତା ଥିଲା। ବୀରେଶ ଗୋଟିଏ କାମ ପାଇଁ ପଡ଼ିଶା ଗାଁକୁ ଯାଇଥିଲା। ସେ ଜୟରାମ ବାଟିକୁ ସେଇଠୁ ଫେରୁଥିଲା। ଠିକ୍ ଗାଁର ସୀମାରେ ପହଞ୍ଚିଲା ପରେ ରାତି ହେଇଗଲା। ଓ ଅନ୍ଧାର ହେଇଗଲାଣି, ମୁଁ କ'ଣ ଏଇଠି ରହିଯିବି? ମୁଁ ଦେଖେ ସେ ଭୂତ ମୋର କ'ଣ କରୁଛି। ଏହା ଚିନ୍ତା କରି ଭୂତିଆ ରାସ୍ତା ବିଷୟରେ ଜାଣିଲା ପରେ ବି ସେଇ ରାସ୍ତାରେ ସେ ପାଦ ଦେଲା। ଶାନ୍ତାରା ମନ୍ଦିର ପାଖରେ ପହଞ୍ଚିଲା ପରେ ଏ କ'ଣ ଶାନ୍ତାରା ମନ୍ଦିର ତଳରୁ ଏମିତି ଧୂଆଁ ବାହାରୁଛି? ଆରେ ସେ ରାସ୍ତାରେ କ'ଣ ଏତେ ଚମକୁଛି? ବୀରେଶ ଯେତେବେଳେ ଟିକେ ଆଗକୁ ଯାଇ ଦେଖିଲା, ସାମ୍ନାରେ ସୁନାର ହାରଟିଏ ଥିଲା। ଭାଗ୍ୟ ହେଲେ ଏମିତି ହଉ, ସୁନା ମିଳିଗଲା। ଯେମିତି ହିଁ ବୀରେଶ ସେଇ ସୁନାର ହାରଟିକୁ ନବା ପାଇଁ ବାହାରିଲା, ମହିଳା ଭୂତ ବୀରେଶର ହାତ କାଟିଦେଲା। ଆଉ ପୁରୁଷ ଭୂତ ବୀରେଶ ପେଟରେ ଟାଙ୍ଗିଆରେ ଆକ୍ରମଣ କଲା, ତାକୁ ମାରିଦେଲା। ସବୁଦିନ ଭଳି ଯେତେବେଳେ ଗୋଟିଏ ଗ୍ରାମୀଣ ସେଇ ରାସ୍ତା ଦେଇ ଭୋଜନ ଆଉ ପାନୀୟ ନେଇକି ଯାଉଥିଲା ଶାନ୍ତାରା ମନ୍ଦିରକୁ ଯିବାବେଳେ, ତେବେ ପୂଜାରୀ ସୀତାରାମ ବୀରେଶକୁ ମୃତ ଅବସ୍ଥାରେ ଦେଖିଲେ। ଗାଁକୁ ନେଇଯାଇ ବୀରେଶର ମୃତ ଶରୀରକୁ ତାଙ୍କ ଘର ଆଗରେ ରଖିଦେଇ ମନ ଦୁଃଖ କଲେ। ଭୂତ ରାସ୍ତାରେ ଆଉ ଗୋଟେ ମରିଗଲା, ମା ଶାନ୍ତାରା ବଞ୍ଚାଅ। ବୀରେଶର ଶବ ପାଖରେ ଆଖପାଖ ଲୋକ ଠିଆ ହୋଇଥିଲେ। ବୀଣା ନିଜ ପୁଅ ସହିତ ଗ୍ରାମୀଣଙ୍କ ମଧ୍ୟରୁ ଆଗକୁ ଆସିଲା, ଆଉ ବୀରେଶର ସ୍ତ୍ରୀ ହାତରେ ଟଙ୍କା ଦେଇ ସେ ଚାଲିଗଲା। ମା ଆଉ ପୁଅ ଘରକୁ ଫେରି ଆସିଲେ। ବୀଣାର ପୁଅ ପ୍ରଦୀପ ନିଜ ମାକୁ କହିଲା, ମା, ଏତେ ଲୋକ କାହିଁକି ମରୁଛନ୍ତି? ଆଉ ଯୋଉମାନେ ମରୁଛନ୍ତି ଆପଣ ଟଙ୍କା କାହିଁକି ଦଉଛନ୍ତି? ଆମ ଗାଁରେ କ'ଣ ହେଇଥିଲା ମା, କୁହ। ପ୍ରଦୀପ, ଏତେ ଲୋକଙ୍କର ମୃତ୍ୟୁର କାରଣ ତୋର ବାପା, ତୋ କାକି ଆଉ ଆମ ଗାଁ ଲୋକ। ମା, ବାପା କିଛି ଭୁଲ କରିଥିଲେ? ସେ ରାତିରେ କ'ଣ ହେଇଥିଲା? ସେଇଦିନ ରାତିରେ ଆମ ଗାଁର ଗ୍ରାମ ଦେବତା ଶାନ୍ତାରାଙ୍କ ଯାତ୍ରା ଥିଲା। 10 ବର୍ଷରେ ଥରେ ଆସୁଥିବା ଅଦ୍ଭୁତ ଯାତ୍ରା। ମହାଶକ୍ତିର ଉଦ୍ଭବ ହେବା ସମୟରେ ବହୁତ ବର୍ଷରେ ଥରେ ଏହି ଯୋଗ ଆସେ। ନିୟମିତ ରୂପରେ ରୀତିନୀତିରେ ପାଳନ କରାଯାଏ। ମନ୍ଦିରର ପୂଜାରୀଙ୍କ ଭିତରେ ଯେତେବେଳେ ଦେବଙ୍କର ଆବାହନ ହୋଇଥାଏ, ଠିକ୍ ସେତିକି ବେଳେ ସମ୍ପୂର୍ଣ୍ଣ ମନ୍ଦିର ପବନରେ ଉପରକୁ ଉଠିଯାଏ। ଆଉ ସେତେବେଳେ ଚନ୍ଦ୍ରମାଙ୍କ ମନ୍ଦିର ତଳେ ଥିବା ଗୋଟିଏ ସ୍ୱର୍ଣ୍ଣ ପଥର ଉପରେ ପଡ଼ି ତାହା ବହୁତ ଆଲୋକିତ ହୁଏ। ସେତେବେଳେ ଉତ୍ସବ ଆରମ୍ଭ ହୋଇଥାଏ, ଆଉ କେବଳ କିଛି କ୍ଷଣ ପାଇଁ ହିଁ ରହିଥାଏ। ତେବେ ସେତେବେଳେ ଶାନ୍ତାରା ଦେବତା ପୂଜାରୀଙ୍କୁ ଆବାହନର ଉତ୍ତର ଦିଅନ୍ତି। ତୋ ବାପା ଯେତେବେଳେ ଉତ୍ସବ କାମରେ ବହୁତ ବ୍ୟସ୍ତ ଥିଲେ, ତେବେ ଚାକର ଆସି ସାହେବ, ଆପଣଙ୍କୁ ମାଲକିନ ଡାକୁଥିଲେ। ଆଚ୍ଛା, କୁହ, ମୁଁ ଆସୁଛି। ଗ୍ରାମ ପ୍ରଧାନ ମୁରଲୀ ଅନ୍ୟ ସ୍ତ୍ରୀ କୋମଲି ପାଖକୁ ଯାଇ, ତମ ଉପରେ ଶାଢ଼ୀ ବଢିଆ ଲାଗୁଛି। ତମେ କ'ଣ ଉତ୍ସବ ପାଇଁ ତିଆରି ହଉଛ ନା କ'ଣ? ଆଚ୍ଛା, ତମର କ'ଣ ମନେ ଅଛି ତମେ ବାହାଘର ପୂର୍ବରୁ ମତେ କଥା ଦେଇଥିଲ? ହଁ ଅଛି, ହେଲେ ଡରୁଛ ନା? ମୁଁ ଆଉ ଡରିବି? ନାଇଁ, ମୁଁ ମୋ ସେ ଗାଁ ଲୋକ ବିଷୟରେ ଭାବୁଥିଲି ଟିକେ। ଆରେ, ଆମମାନଙ୍କୁ ସେ ଖଜଣାର ଆବଶ୍ୟକତା ଅଛି। ଆମେ କିଛି ନା କିଛି ଦେଇ ସମସ୍ତଙ୍କ ଭିତରେ ବାଣ୍ଟି ଦେବା। ତମେ ଏଇ କଥା କହି ସମସ୍ତଙ୍କୁ ଡକାଅ। ଠିକ ଅଛି, ମୁଁ ତମ ପାଇଁ କରିଦେବି। ମୁରଲୀ ସମସ୍ତ ଗ୍ରାମବାସୀଙ୍କୁ ଘରକୁ ଡାକିଲା। ଆଜି ଶାନ୍ତାରା ଉତ୍ସବ। ଆଜି ପରଠୁ ଗାଁରେ କିଛି ଜିନିଷର ବି ଅସୁବିଧା ହବନି। ଆପଣ ସମସ୍ତଙ୍କୁ ଖୁସି ଥିବା କଥା। ସାହେବ, ଯେତେ ଯାଏ ଆମେ ଶାନ୍ତାରାକୁ ପୂଜା କରିବା, କାହାକୁ କିଛି ଅସୁବିଧା ହବନି। ସମସ୍ତେ ଭଲ ରୂପରେ ରହିବେ। ଆରେ ରୁହ, ମୁଁ ଏଇଟା କହୁନଥିଲି। ଶାନ୍ତାରା ହେଲେ ଆମ ଗାଁର ଦେବତା। ସେଇ ଯେ ଦେବତା ଆମ ଗାଁ ଉପରେ ଆସିଛନ୍ତି। ଆମେ ସମସ୍ତେ ସେ ମନ୍ଦିର ତଳରୁ ଟିକେ ଟିକେ ସୁନା ନେଇଯିବା। ଆସୁଥିବା ଉତ୍ସବକୁ ଆହୁରି ବଢିଆ କର। ଭୁଲ ହଉଛି ସାହେବ, ସେଇଟା ଦେବୀଙ୍କ ସମ୍ପତ୍ତି। ଉତ୍ସବକୁ ଶ୍ରଦ୍ଧା ଓ ଭକ୍ତି ସାଙ୍ଗରେ କରିବା କଥା, ନା ବଡ଼ କରିକି। ଏଟା କେତେ ବର୍ଷରୁ ହେଇ ଆସୁଛି। ସମସ୍ତଙ୍କ ଟଙ୍କାର ଦରକାର। ସମସ୍ତେ ମୋର କଥା ଶୁଣ। ସବୁ ଗ୍ରାମୀଣ ପରସ୍ପରର ମୁହଁ ଦେଖୁଥିଲେ।
ଠିକ୍ ଅଛି ସାହେବ, ଆମକୁ ବି ଟଙ୍କା ଆଉ ସୁନା ଦରକାର। ଯାହା କହିବେ ସେଇଟା କରିବୁ। ନା ନା, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ମୁରଲି, ପୂଜାରୀ ସୀତାରାମ वीणार कथाକୁ ନ ଶୁଣି ଚାଲିଗଲେ। ଉତ୍ସବ ଦିନ କିଛି ଗ୍ରାମୀଣ ପୂଜାରୀଙ୍କୁ ସଜଉଥିଲେ। ଶାନ୍ତାରା ମନ୍ଦିର ସ୍ଥିତ ଗୋଟିଏ ବଡ଼ ଖଣ୍ଡାକୁ ପୂଜାରୀକୁ ଦେଇ ସମସ୍ତେ ହଳଦୀ ଆଉ ସିନ୍ଦୁର ଲଗେଇଲେ। ଶାନ୍ତାରା ମନ୍ଦିରର ଚତୁଃପାର୍ଶ୍ୱରେ ଧୂଆଁ ହେଇଗଲା ଆଉ ସମ୍ପୂର୍ଣ୍ଣ ମନ୍ଦିର ପବନରେ ଉଡ଼ିଲା। ପୂଜାରୀକୁ ଶାନ୍ତାରା ଆବାହନ କଲା। ପ୍ରଳୟ ନୃତ୍ୟ ଆରମ୍ଭ ହୋଇଗଲା। ତେବେ ଗାଁର ସବୁ ଲୋକ ଆଶ୍ଚର୍ଯ୍ୟ ହେଇ ଅନେଇ ରହିଲେ। ସେହି ସମୟରେ ମୁରଲି ଆଉ କୋମଲି ସୁନାର ମନ୍ଦିର ପାଖକୁ ଆସି ମୁରଲି ଗୋଟିଏ ବାଡ଼ି ସହିତ ଆଉ କୋମଲି ଗୋଟିଏ ଟାଙ୍ଗିଆ ଧରି ଠିଆ ରହିଲା ଆଉ ମାରିବା ପାଇଁ ହାତ ଉଠେଇଲେ ଯେ ଭୁଲ କଲୁ, ଭୁଲ କଲୁ। ଶାନ୍ତାରା, ଆମକୁ ଶାନ୍ତାରା, କ୍ଷମା ଆମକୁ କରିଦିଅନ୍ତୁ, କ୍ଷମା ଶାନ୍ତାରା। କରିଦିଅନ୍ତୁ ଶାନ୍ତାରା। ଯେଉଁମାନଙ୍କ ପାଇଁ ତମେ ଭୁଲ କରିବା ବିଷୟରେ ଭାବିଥିଲ ସେମାନଙ୍କ ପାଇଁ ତମର ମୃତ୍ୟୁ ହେଇଯିବ। ଚାଲିଯାଅ। ଶାନ୍ତାରା, ଆମକୁ କ୍ଷମା କରିଦିଅନ୍ତୁ। ଯେତେବେଳେ ଭଲ ପାଇଁ ଖରାପ ହୁଏ, ଧର୍ମ ଉପରେ ବିପତ୍ତି ଆସେ। ଯେତେବେଳେ ତମର ସୁନା ଉପରେ ଲୋଭ ଥିବନି, ମୁଁ ଆସିବି। ଖାଇବା ଜିନିଷରୁ ପିଇବା ପାଣି ଯାଏଁ ସମସ୍ତେ ମୋ ଗୋଡ଼ରେ ଦେବା ପରେ ହିଁ ମୋର ଆଗମନ ହେଲେ ତମର ଖୁସି, ମୁଁ ଅଦୃଶ୍ୟ ହେଲେ ତମେ ପାଇବ ଦୁଃଖ। ପୂଜାରୀ ସୀତାରାମକୁ ଶାନ୍ତାରା ଛାଡ଼ିଦେଲେ। ମନ୍ଦିର ସିଢ଼ିରେ ସେ ଗଳି ପଡ଼ିଲା। ଗ୍ରାମୀଣ ତାକୁ ଉଠେଇଲେ। ତୁ 3 ବର୍ଷର ଥିଲୁ ବାବା, ଏଇସବୁ ଜିନିଷ ହେଲା। ଆଉ ଏବେ ତୁ 10 ବର୍ଷର। କିଛି ସମୟରେ ଶାନ୍ତାର ଦେବତା ଆମ ଉପରେ ରୁଷ୍ଟ ଖଣ୍ଡନ କରିବେ। କ୍ରୋଧ ଶାନ୍ତ ହେଇଯିବ। ଜୟରାମ ବାଟିକାର ଦୃଶ୍ୟ ଏବେ ଶୁଷ୍କ। ଖାଇବା ପାଇଁ ଭୋଜନ ନଥିଲା। ପିଇବା ପାଣି ଆଣିବା ପାଇଁ ଦୂରକୁ ଯିବାର ପରିସ୍ଥିତି ଆସିଲା। ଭୂତିଆ ରାସ୍ତାର ଡର ପାଇଁ ଲୋକ ପାଣି ପିଇବାକୁ ମଧ୍ୟ ଛାଡ଼ିଦେଲେ। କିଛି ଲୋକମାନେ ଯାଇ ଭୂତଙ୍କ ହାତରେ ମରିଗଲେ। वीणार पुओ भोजन न मिलिबा कारणरू रोगाग्रस्त होई पड़ी जाइथिला। तेबे वीणा पूजारी सीताराम जी को घर को जाए। पूजारी सीताराम, आज्ञा सीताराम। ମା ଆପଣ ଏଇଠି କାହିଁକି ଆସିଲେ? ଭିତରକୁ ଆସନ୍ତୁ ମା। सीताराम आज्ञा, मो पुओर स्वास्थ्य क्षमारू ठीक नाही। पीबा पाई पानी मुंदाए नाही। आपण मो पुओ पाई टिके पानी आनी सहाय्य करंतु। बिना एतिकी कहवा मात्रे सीताराम घर आगे से अचेत होई गली पड़िला। पूजारी गाँ लोकंक साहाय्य वीणा को ता घर को नहीं जाए खटिया उपरे सुआई देले। सीताराम बाबू, एबे आपण पानी नेबा पई गले भी संध्या आगे फेरी पारिबेनी। नदी दूरे अछि, ता उपरे भूत मानकर रास्ता। आपण प्राण जाई पारे, भाबी दियंतु। गोटे मार कष्ट हेबा परे भी निज संतान पई एठी आसीछि। आउ सेटा पई तो मते धर्म को मानिबा कथा। आउ सेथि पई मोर प्राण गले भी किछि नाही। पूजारी सीताराम नदी आड़ को चलीगले। जल नहीं फेरिबा समय रे राति हो जाइथिला। अरे सेटा कौन चमकुछि? पूजारी सीताराम मंदिर आड़ को मोड़ी जाए शांतारा को प्रणाम कले। तेबे जाइकी देखिला तो गोटे बहुत बड़ सुनार हार पड़िथिला। अरे सुनाहार, मोर एते भाग्य। मु देवींकर हार देखिली, मोर जन्म धन्य हो गला। हेले एटा एठी नुहे मंदिर रे रहिबा कथा। जेमिति ही पूजारी सीताराम हार नबा पाई तळु अंठेइले, शांतारा पूजारी भितर आवाहन करी
से दुई भूतଙ୍କୁ ଖଣ୍ଡ ଖଣ୍ଡ କରି ସେଠି କାଟିଦେଲେ ଆଉ ସେମାନେ ମୃତ୍ୟୁ କରିବା ଆରମ୍ଭ କଲେ। वीना ଆଉ ତା ପୁଅ ସହିତ ସମ୍ପୂର୍ଣ୍ଣ ଗାଁ ଲୋକ ସେଇ ଜାଗାରେ ସେଇଠି ଦେଖୁଥିଲେ। ଶାନ୍ତାରା ଶାନ୍ତାରା ସେ ସମସ୍ତେ ତୁରନ୍ତ ପୂଜାରୀଙ୍କୁ ମନ୍ଦିରରେ ହଳଦୀ ଲଗେଇକି ଆଣିଲେ ଆଉ ଉତ୍ସବ ପାଳନ କଲେ। ପୂଜାରୀ ସୀତାରାମ ସମସ୍ତଙ୍କୁ ଦେଖି ହସି ହସି ସବୁ ଲୋକଙ୍କୁ ଆଶୀର୍ବାଦ ଦଉଥିଲେ। वीना ଆଉ ପ୍ରଦୀପ ଉପରକୁ ଆସି ମୁଣ୍ଡରେ ହାତ ରଖିବା ଦ୍ୱାରା वीना ଆଉ ପ୍ରଦୀପ ଉଠିକି ଠିଆ ହୋଇଗଲେ।